ବର୍ତ୍ତମାନ ସାରା ରାଜ୍ୟ କରୋନା ରୋଗରେ କଳବଳ ହେଉଥିବା ବେଳେ ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଏବଂ ସଟଡାଉନ୍ ଘୋଷଣା କରିଛନ୍ତି। ବିଶେଷ କରି ଏହି ଲକଡାଉନ୍ ସମୟରେ ମଧ୍ୟବିତ୍ତ ଏବଂ ଗରିବ ପରିବାରର ଜନସାଧାରଣଙ୍କ ପେଟକୁ ଦାନା ଖଣ୍ଡିଏ ଯୋଗାଇବାରେ ସେମାନେ ଅସମର୍ଥ ହୋଇ ପଡ଼ିଛନ୍ତି। ଠିକ୍ ଏହି ସମୟରେ ଦେବଦୂତ ସାଜି ପୁନ୍ତଲା ବ୍ଲକ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ମାନବ ସେବାକୁ ମାଧବ ସେବା ଭାବି ପ୍ରତ୍ୟହ ଆଜକୁ ଛଅ ଦିନ ହେଲା ରନ୍ଧା ଖାଦ୍ୟ ଆଣି ଅସହାୟ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ବରାସର ଗ୍ରାମର। ବରାସର ଗ୍ରାମରେ ଆସି ପହଞ୍ଚିଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତା ଏବଂ ଅସହାୟ ପରିବାରକୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଆମେ ସିଧାସଳଖ ଅଛନ୍ତି, ମାଆ ଆମର ସହିତ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମାଆ, ତୁମେ କେନ୍ତା କରି ଚଲୁଛ? ଲକଡାଉନ୍ ହେଇଛି, ଦେଖନ୍ତୁ ଜଣେ ନିରକ୍ଷର ମା ଆଜି ମଧ୍ୟ ଅଭାବ ଅନାଟନରେ ଅଛନ୍ତି। ତାଙ୍କ ଘରର ଦୃଶ୍ୟ ଦେଖନ୍ତୁ, ଯାହାକି ଝାଟି ମାଟିର ଘର ନୁହେଁ, ଏକ ଘରେ ଦେଖନ୍ତୁ ପଲିଥିନ ଗୋଡ଼ା ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ପୁନ୍ତଲା ବ୍ଲକ ବା ବୈରାସର ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କ ଆଖିକୁ ଦିଶୁନାହିଁ। ଦେଖନ୍ତୁ, ଆଜି ଆମେ ସୂଚନା ଦେବୁ ଆପଣଙ୍କୁ, ଆଜି ସକାଳୁ ଏଇ ଅଞ୍ଚଳରେ ଯେଉଁ ତାଣ୍ଡବ ରଚିଥିଲା, ଯେଉଁ ବର୍ଷା କଳବଳ ହୋଇଥିଲେ, ଏମାନେ କିଭଳି ଭାବରେ ରହୁଥିବେ ଏଠୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଜଣେ ପଲିଥିନ ଲଗା ଘରେ ଯଦି କଳବଳ ହୋଇ ରହୁଛନ୍ତି, ତାହେଲେ ରାଜ୍ୟ ସରକାର ଡିମ୍ ଡିମି ଯେଉଁ ପିଟୁଛନ୍ତି, ମାଆକୁ ସମ୍ମାନ, ଗାଁକୁ କାମ, ଲୋକଙ୍କୁ ଯେଉଁ ଘର ଦେବାର ଯେଉଁ ଡିମ୍ ଡିମି ପିଟୁଛନ୍ତି, ତାହା ସମୁଦ୍ରକୁ ସଂକ୍ଷେପଣା। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ବରାସରରେ କେତେ କରି ଲୋକମାନେ ଇ ଲକଡାଉନରେ ବିଶେଷ କରି ଅଭାବ ଅନଟନ ଅଛନ୍, ଆଉ କେନ୍ତାକି ଚଲୁଛନ୍? ଅଭାବ ତ ବହୁତ ଅଛେ ଆଜ୍ଞା, ଅଭାବ ବହୁତ ଅଛେ। ଦେଖୁନ୍, ଏତେ ଦିନ ହେଲାନ ଆମର ପଞ୍ଚାୟତରେ ଚାଉଲ ବି ନାଇଁ ଦେବାର, ଏନ୍ତା ଲକଡାଉନ ଭିତରେ ଯଦି ଚାଉଲ ନାଇଁ ଦେବେ ତ ଲୋକ କେନ୍ତା କରି ଚଲ୍ବେ? ଆର୍ ରାଜ୍ୟ ସରକାର କେନ୍ଦ୍ର ସରକାର ବି ଘୋଷଣା କରିଛନ୍ ଯେ ମାହାଲିଆ ଚାଉଲ ଦେମୁ ବୋଲିକିରି, ହେଲେ ସେଟା ବି ଲାଗି ତମକୁ ନାଇଁ ଦେବାର, ତ ଲୋକ ମରବେ କି ଯିବେ ଏନ୍ତା ଥିରେ? ଏଇଟା ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ଯେନ୍ ଘୋଷଣା କରୁଛନ୍, ଏଇଟା ମାନେ ଭଲ କାମ କେଁ? ଯଦି ଘୋଷଣା କରୁଛନ୍ ଜଲ୍ଦି ଦେବାର କଥା, ଏନ୍ତା ଲକଡାଉନ୍ ଭିତରେ ଯଦି ନାଇଁ ଦେବେ ତ ଲୋକ କେନ୍ତା କରି ଚଳବେ? ଏଇଟା ଟିକେ ଚିନ୍ତା କରିବାର କଥା। ଦେଖନ୍ତୁ, ଜଣେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଗରିବ ପରିବାରର ପ୍ରତ୍ୟେକ ଲେଖାଏଁ ଜଣଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇ ଦେବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଲକଡାଉନର 6 ଦିନ ବିତିଯାଇଥିଲେ ସୁଦ୍ଧା ବୈରାସରରେ ଚାଉଳ ବଣ୍ଟନ କରିନାହିଁ, ଯାହାଫଳରେ ପେଟକୁ ଦାନା ଖଣ୍ଡିଏ ଯୋଗାଇ ଦେବା ପାଇଁ ଗରିବ ପରିବାର ଅସମର୍ଥ। ଛୁଆ କୁନି କୁନି ଛୋଟ ଛୁଆମାନଙ୍କୁ କିଭଳି ଭାବରେ ପରିବାର ପୋଷଣ କରୁଥିବେ ତାହା ନିଶ୍ଚିତ ଭାବରେ ଅନୁମାନ କରିହେବ। ଆମ ସହିତ ଅଛନ୍ତି ବଜରଙ୍ଗ ଦଳର ଯିଏକି ସଭାପତି, ସିଏ ମାନବ ସେବାକୁ ମାଧବ ସେବା ବୋଲି ଆଦର ନେଇଥିବା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେନ୍ ପ୍ରକାରରେ ଲୋକଙ୍କୁ ସାହାଯ୍ୟ କରୁଛନ୍, ଆଉ କେନ୍ତା କରି କରୁଛନ୍? ଜୟ ଶ୍ରୀରାମ। ପୈତଲା ବ୍ଲକ ସଂଯୋଜକ ବଣ୍ଟି ନାୟକ, ବଜରଙ୍ଗ ଦଳ। ଆଉ ଆମେ ଫାର୍ଷ୍ଟ ଲକଡାଉନରୁ ଏବେ ଯେ ଲକଡାଉନ ଚାଲିଛେ, ଆମେ ସବୁବେଳେ ଲୋକଙ୍କର ପାଖକେ ପହଞ୍ଚୁଛୁ, ରନ୍ଧା ଖାଦ୍ୟ ଆମେ ଲୋକଙ୍କର ନିକେ ପହଞ୍ଚଉଛୁ। ଆହୁରି ବି ଲୋକଙ୍କର ଯଦି ବି କିଛି ସମସ୍ୟା ଆମର ନିକେ ପହଞ୍ଚିବା, ଆମେ ତାଙ୍କର ନିକେ ପହଞ୍ଚିକି ଆମର ସେବା ଜାରି ରଖିଥିମୁ। ଆପଣ ଇ ଯେଉଁ ସେବା କରୁଛନ୍, କେତେ ଦିନ ହେଲା ସେବା କରୁଛନ୍, ଆଉ କେନ୍ କେନ୍ ପ୍ରକାରରେ ବିଶେଷ କରି ଆପଣ ଇ ସବୁ ଆର୍ଥିକ ଅବସ୍ଥା କେନ୍ତା କରି ସଂଗ୍ରହ କରୁଛନ୍, ଆର୍ କେନ୍ତା କରି ସେବା କରୁଛନ୍? ଇଟା ତ ଆମର ଟିମ୍ ବଜରଙ୍ଗ ଦଳ ଭିତରେ ଆମେ ସବୁ ଭାଇ ଭଉଣୀ ଯେଉଁ ଅଛୁ, ସବୁ ଟିକେ ଟିକେ କରିକିରି ଆମେ ଚଲେଇଛୁ ଏଇଟା। ଆଉ ଆମର ଅଛନ୍ ଏନ୍ତା ଯେଉଁ ଭାଇମାନେ ଆମର ବଜରଙ୍ଗ ଦଳ, ସବୁ ମେମ୍ବରମାନେ ମିଶିକରି ଚଲେଇଛୁ ଏଇଟା। ଆଜିକି ଆପଣ କେତେ ଦିନ ହେଲାନ ଏଇ ସେବା ଚଲେଇଛନ୍, ଆଉ ଆଗକେ କେତେ ଦିନ ତକ ଚଲାବେ? ଆମେ ତ ଭାବିଛୁ କି ଯେତେ ଦିନ ଏନ୍ତା ଲକଡାଉନ ଥିବା, କରୋନାକେ ଯେବେ ଯାଏ ନାଇଁ ହରାମା, ତେବେ ଯାଏ ଆମେ ଲୋକଙ୍କର ସାଙ୍ଗେ ଏନ୍ତା ସବୁବେଳେ ଥିମୁ ଏନ୍ତା। ଦେଖନ୍ତୁ, ସିଧାସଳଖ କହୁଛନ୍ତି ଏବଂ ତାଙ୍କ ଯେଉଁ ଆତ୍ମାରେ ଅଛି ବଜରଙ୍ଗ ଦଳର କର୍ମକର୍ତ୍ତା, ଯାହା ଆପଣ ଦେଖିପାରୁଛନ୍ତି ମାନବ ସେବାକୁ ମାଧବ ସେବା ଭାବି ଯେଉଁ ସେବା କରୁଛନ୍ତି ଲୋକଙ୍କ, ଦେଖନ୍ତୁ ରନ୍ଧା ଖାଦ୍ୟ, ଦେଖନ୍ତୁ ଭାତ ଡାଲି ତରକାରୀ ଯଥାସମ୍ଭବ ଏମାନେ ଲୋକଙ୍କ ଅନବରତ ଭାବରେ ଆଜିକୁ 6 ଦିନ ହେଲା ସେବା କରୁଛନ୍ତି। ତାହେଲେ
ए अंचलर एभली जो लोक मान सेवा करछंती अंचलर बुद्धिजीवी माने स्वागत करछंती। लेसी हारू राधेश्याम हाथी अर्गस न्यूज।